হ্যালো ইউটিউব ফ্যামিলি ওয়েলকম ব্যাক মাই ইউটিউব চ্যানেল। তো শুভ ସକାଳ। ମୁଁ ଆଜି ସକାଳୁ ସକାଳୁ ଛତୁ ଖୋଳିବା ପାଇଁ ଆସିଛି ମୋ ବାପାଙ୍କ ସହିତ। ମୋ ବାପା ସେ ଆଗରେ ବସିଛନ୍ତି, ମୁଁ ପଛରେ ଆସିଛି। ତ ଆମ ଜଙ୍ଗଲ ସେଇ ପଛରେ ଦେଖିପାରୁଥିବେ। ତ ବଡ଼ ଛତୁ ରଗଳା ଜଙ୍ଗଲରେ ବିଭିନ୍ନ ପ୍ରକାର ଛତୁ ଅଛି, ବିଭିନ୍ନ ପ୍ରକାର ଛତୁ। ତ ଚାଲ ଜଙ୍ଗଲ ଟିକେ ଦେଖିଦିଅ। ତ ସେମାନେ ଦେଖିପାରୁଥିବେ ଏଇଟା ଆମ ଗାଁ ଜଙ୍ଗଲ, ଆଗରେ ଜଙ୍ଗଲ ଅଛି। ତ ସାଙ୍ଗମାନେ ମୁଁ ଜଙ୍ଗଲ ଭିତରେ ପହଞ୍ଚି ଯାଇଛି। ଆଉ ଜଙ୍ଗଲରେ ପ୍ରଥମ ଛତୁ ମୁଁ ପାଇଲି ବଡ଼ ଛତୁ। ତ ବଡ଼ ଛତୁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଦେଖନ୍ତୁ, ଏରା ବଡ଼ ଛତୁ। ତ ଆପଣମାନଙ୍କୁ ପଛପଟ ବି ତ ଦେଖିପାରୁଥିବେ। ସରି, ଏଇଟା ବଡ଼ ଛତୁ ନୁହେଁ, ମଣ୍ଡା ଛତୁ। ମଣ୍ଡା ଛତୁ ଦୂରରୁ କେତେ ଲାଇଟଲି ଦେଖାଯାଉଛି, ପାଖରେ ଦେଖିଲେ ଲାଇଟ୍ ଲାଗୁଛି। ଏଇଟା ଜଙ୍ଗଲରୁ ପଶିଲି ତ ଏଇ ମାନେ କ'ଣ କୁହନ୍ତି ମଣ୍ଡା ଛତୁ ହିଁ ପାଇଲି। ମାନେ କ'ଣ କହିବି, 3 ବର୍ଷ ବାହାରେ ରହିଲା ପରେ ଛତୁ ନାହିଁ ଭୁଲି ଯାଇଛି ନା, ସେଥିପାଇଁ ଏତେ କନଫ୍ୟୁଜ୍ ଅଛି। ବାପାକୁ ଡାକିଲି, ବାପା ଆସୁଛନ୍ତି। ବର୍ତ୍ତମାନ ମୁଁ ଛତୁକୁ ଉଠେଇଲି, ତ ବାପା ଆସୁଛନ୍ତି ସେଇପଟୁ, ଦେଖିବେ। ଦେଖି ସାରିଲା ପରେ ମୁଁ ବ୍ୟାଗ୍ରେ ଭର୍ତ୍ତି କରିବି। ବାପା ଆସିଲେ, ବାପା କହିଲେ କି ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଲା ମଣ୍ଡା ଛତୁ। ଏଇଠି ଗୋଟେ ଉଠିଛି, ଆଉ ଏଇଠି ଗୋଟେ, ଏଇଟା ମଣ୍ଡା ଛତୁ। ହଁ, ତ ସାଙ୍ଗମାନେ ଦେଖିପାରୁଥିବେ ଛତୁ କେତେ ଚିକ୍ ଚିକ୍ କରୁଛି। ଏଗୁଡ଼ା କି ଛତୁ ଆପଣମାନେ କମେଣ୍ଟ କରି କହିବେ। ଏଇ ଗୋଟେ ଛତୁ, ସେଇ ଗୋଟେ ଛତୁ, ସେଇଟା ଆଉ ଟିକେ ଟିକେ ହେଇଛି ଛତୁ। ଏଇଠି ଟିକେ ହେଇଛି, ଏଇଠି ଟିକେ। ଏଇଟା ସବୁ ଟିକେ ଟିକେ ଦେଖ, ଭୁଇଁ ଫଟେଇକି ପୁରା ଛତୁ ବାହାରୁଛି। ଏଇଟା ସବୁ ଟିକେ ଟିକେ ଭୁଇଁ ଫଟା ଛତୁ ଏଗୁଡ଼ା ସବୁ ମାନେ ପୁରା ଭୁଇଁ ଫଟେଇକି ଛତୁ ବାହାରିଛି ଏଗୁଡ଼ା। ତ ସାଙ୍ଗମାନେ ଦେଖିପାରୁଥିବେ କି କେତେ ଛତୁ ଉଠିଛି। ଦେଖିପାରୁଥିବେ ଏଇଟା କେତେ ବଡ଼ ଛତୁଟା। ଛତୁ ବହୁତ ବଡ଼ ଛତୁ। ତ ଏଟାକୁ ମୁଁ ଏମିତି ଉଠେଇକି ଏବେ ଏଗୁଡ଼ା କି ଛତୁ କମେଣ୍ଟ କରି କହିବେ ସାଙ୍ଗମାନେ। ବହୁତ ବଡ଼ ଛତୁ। ମୁଁ ବ୍ୟାଗ୍ରେ ଭର୍ତ୍ତି କରିଦେଲି। ଆଉ ସେଇପଟେ ଦୁଇଟା ଦେଖିବି, ତ ଏଇପଟେ ଦେଖିଥିଲି ଦୁଇଟା କାହିଁଲୋ ପଚିଗଲା। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଠି ଦୁଇଟା, ଏଇଠି ଗୋଟେ ଛତୁ ଉଠିଛି। ତ ଏଇଗୁଡ଼ା ସବୁ କି ଛତୁ ଆପଣମାନେ କମେଣ୍ଟ କରି କହିବେ। ଆଉ ସାଙ୍ଗମାନେ ଏଇଠି ଗୋଟେ ବହୁତ ମୁଁ ଜୁଡ଼ା ଅଣ୍ଡା ପାଇଛି, ଆପଣମାନଙ୍କୁ ଦେଖେଇଦେବି। ଜୁଡ଼ା ଅଣ୍ଡା ପୁରା କାଦୁଅ ଅଣ୍ଡା। ଆଉ ସାଙ୍ଗମାନେ ଦେଖିପାରୁଥିବେ ଛୋଟିଆ ଅଣ୍ଡା। ତ ମୁଁ ଏଟାକୁ ଉଠେଇ ନେବି। ଇଏ ହେଉଛି ଅଣ୍ଡା। କି ଅଣ୍ଡା କମେଣ୍ଟ କରି କହିବେ। ଛୋଟିଆ ଅଣ୍ଡା। ତ ଛତୁ ବହୁତ ଛତୁ ହେଇସାରିଲାଣି, ପୁରା ମଶା କାମୁଡ଼ିକି ମୁଣ୍ଡ ହାଲାତ କରି ସାରିଲେଣି। ତ ସାଙ୍ଗମାନେ ମୁଁ ସକାଳୁ ଆସିଥିଲି, ସକାଳୁ ସବୁ ଦାନ୍ତ ଘଷିଲି। ଏବେ ଦାନ୍ତ ଖାଇ ବସି ଜଙ୍ଗଲରେ ଆସିଛି। ଆମେ ଜଙ୍ଗଲରେ ଆସିଥିଲି, ଦାନ୍ତ ଘଷି ନଥିଲି, ଏବେ ଦାନ୍ତ ଘଷିକା ଯାଉଛି। ତ ଆମେ ଏବେ ଘରକୁ ପଳେଇବୁ। ଛତୁ ବହୁତ ହେଇଗଲା। ଏତିକି ଘରକୁ ଗଲେ ଆପଣଙ୍କୁ ଛତୁ ଦେଖେଇବି। ବିଭିନ୍ନ ପ୍ରକାର ଛତୁ ଅଛି, ମାନେ ବିଭିନ୍ନ ପ୍ରକାର ଛତୁ ଅଛି। ମଣ୍ଡା ଛତୁ, କୁକୁଡ଼ା ଛତୁ ଅଛି, ତ ଦେଖେଇବି। ଏଇ ସାଇଡ୍ ପୁରା ଶାଳ ଜଙ୍ଗଲ ଅଛି। ତ ଏଇନା ସମସ୍ତେ ଘରକୁ ଯିବେ ବୋଲି ଛାନିଆ ହେଇଗଲେଣି, ଡକାଡକି ହେଉଛନ୍ତି। ତ ମୁଁ ବି ସାଇଡ୍ ହେଇଯାଇଛି। ତ ଏଇଠି କେତେଟା ନାଲି ଛତୁ ଅଛି, ଆପଣମାନେ ଦେଖୁଛନ୍ତି। ଦେଖିପାରୁଥିବେ ଏଗୁଡ଼ା ସବୁ ନାଲି ଛତୁ।
ଏଇ ଛତୁକୁ ବି ଖାଆନ୍ତି। ଏରା ସବୁ ଟିକେ ଟିକେ ନାଲି ଛତୁ ହେଇଛି। ଓରା ଉଠଉଛି ଆଟା ଗଡ଼ିକି ପଡ଼ିଲା। এখন ନାଲି ଛତୁ ଏତିକି। ତ ନାଲି ଛତୁ ଉଠେଇକି ଏବେ ନା ସେ ସାଇଡ଼୍ରେ ବାପା ଅଛି, ସେ ସାଇଡ଼୍ରେ କହିହେବନି। ଆଜ୍ଞା ସେଇଠି ବାପା କିଛି ଛତୁ ପାଇଲା, ଚାଲନ୍ତୁ ଦେଖେଇବି। ଛତୁ ଜଙ୍ଗଲରେ ପୁରା ପଥର ବାରି ପୁରା ସକାଳ ଦୃଶ୍ୟ। ଏଇଠି ବାପା ଏ କାହିଁ ଛତୁ ହେଇନି ନା ଏଇ ଇଏରେ, ସେଇ ସାଇଡ଼୍ରେ ନା ବଢ଼ିଆ ଛତୁ ହେଇଥିଲା। ତ ଏଇ ସାଇଡ଼୍ରେ ଏତେ ଛତୁ ହେଇନି। ପୁରା ଜଙ୍ଗଲ ହେଇଯିବ। ତ ଏଇଟା ରାସ୍ତାଟା। ତ ଫାଇନାଲି ମୁଁ ଜଙ୍ଗଲ ଭିତରୁ ରାସ୍ତାକୁ ବାହାରିଗଲି। ଦେଖିପାରୁଥିବେ ରାସ୍ତା ଏଇଟା, ରାସ୍ତା ଅଛି। ତ ଏଇ ସାଇଡ଼୍ କେବଳ ଟାଙ୍ଗର ଅଛି, ଟାଙ୍ଗର ପଥର, ବଡ଼ ବଡ଼ ପଥର। ମୁଁ ପଛରେ ଚାଲିଛି, ବାପା କ'ଣ ଆଉ ଖଣ୍ଡିଏ ଆଗରେ ଚାଲୁଛନ୍ତି। ତ ଏକା ମୋତେ ଛାଡ଼ିକି ପଳେଇ ସାରିଲେ ସେଇ ଆଗରେ। ଏଇଟା ନାଳଟା, ବର୍ଷା ଦିନେ ପ୍ରବଳ ପାଣି ହୁଏ। ନାଳରେ ଏଇନା ଜଷ୍ଟ ଟିକେ ଅଳ୍ପ ବର୍ଷା ହେଇଛି ନା, ସେଥିପାଇଁ ପାଣି ଆସୁନି। ବର୍ଷା ଦେଲେ ପ୍ରବଳ ପାଣି ବି ହୁଏ। ତ ଛତୁ ପ୍ରାୟ 2 କିଲୋ ଭଳିଆ ହେଇଯିବ ଛତୁ। କେବଳ ମଣ୍ଡା ଛତୁ ହିଁ, ଆଉ କିଛି ଛତୁ ନାହିଁ। ଆଉ ଅନ୍ୟାନ୍ୟ ଛତୁ ସେଇ ଇଏ ଛତୁ ଗୁଡ଼ା, ନାଲି ଛତୁ କେତେଟା, ହଳଦିଆ ଛତୁ ଗୋଟେ ହେଇଛି। ଛତୁ ଏତେ ଭଲସେ ଉଠି ନାହିଁ। କିନ୍ତୁ ସକାଳୁ ସକାଳୁ ଆସିଥିଲେ, ଆସିକି 8:30 ବାଜିବଣି ଜଙ୍ଗଲ ଭିତରେ ଅଛି। ସକାଳ 5ଟା ଯେ ସକାଳ 5ରୁ ଦିନ 8:30 ହେଇଗଲାଣି। ତ ଦେଖିପାରୁଥିବେ ଗାଁରେ ପହଞ୍ଚି ସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଟା ଖଇ ଛତୁ। ଖଇ ଛତୁ, ୟା ନାଁ ହେଲା ଖଇ ଛତୁ। କେମିତି ଭଲ ଦେଖାଯାଉଛି ନା, ପୁରା ଜଙ୍ଗଲ ଛତୁ, ଖଇ ଛତୁ। ତ ସେମାନେ ଦେଖିପାରୁଥିବେ ଆସିବା ରାସ୍ତାରେ ଏତେ ବଡ଼ ଟାଙ୍ଗର ଅଛି। ଏଇଟା ଟାଙ୍ଗର, ବଡ଼ ପଥର। ଆମ ଭାଷାରେ ତ ଟାଙ୍ଗର ହିଁ କୁହନ୍ତି। ଏଇ ସାଇଡ଼୍ ପୁରା ଜଙ୍ଗଲ ହିଁ ଜଙ୍ଗଲ। ଆଉ ଏଇଟା ହେଲା ନାଳଟା, ସେ ଭିତରେ ବହୁତ ଖାଲ ଅଛି। ତ ଖାଲ ମୋତେ ଛାଡ଼ିକି ସେମାନେ ବହୁତ ଦୂର ହେଇଗଲାଣି, ପଳେଇଲେଣି। ତ ଦେଖିପାରୁଥିବେ ଏଇଟା ଜଙ୍ଗଲ। ତ ସାଙ୍ଗମାନେ ଦେଖିପାରୁଥିବେ ରାସ୍ତାରେ ଗଲାବେଳେ ଆଉ ଗୋଟେ ଛତୁ ପାଇଲି। ଏ ଆଉ ଗୋଟେ ଛତୁ, ଏତେ ବଡ଼ ଛତୁ ଦେଖିପାରୁଥିବେ ରାସ୍ତାରେ। ଏତିକି ଛତୁ ଆପଣମାନଙ୍କୁ ଦେଖିପାରୁଥିବେ, ଏତିକି ଛତୁ ପାଇଛୁ। ଦେଖିପାରୁଥିବେ ମୁଁ ଘରୁ ଗଲାବେଳେ ଏଇଠି ହଳଦିଆ ଛତୁଟା ପାଇଲେ। ଏ ହଳଦିଆ ଛତୁ, ଏରା ହଳଦିଆ ଛତୁ। ନାଁଟା ମୁଁ ଜାଣିନି, ଘରକୁ ଗଲେ ବାପାଙ୍କୁ ପଚାରି କହିଦିଏ ଏଇ ଛତୁର ନାଁ କି। ମୁଁ ୟାକୁ ବ୍ୟାଗ୍ରେ ଭର୍ତ୍ତି କରିଦେଉଛି। ତ ଏବେ ଚାଲିଲି ରାସ୍ତାରେ, ଯିବା ରାସ୍ତାରେ ଛତୁ ପାଉଛି। ଏଇଟା ଗୋଟେ ଛତୁ, କିନ୍ତୁ ଏଇ ଛତୁର ନାଁ କ'ଣ ମୁଁ ଜାଣିନି। ବିଷ ଛତୁ, ବିଷ ଛତୁଟା ହେଇଛି। ତ ଏ ରାସ୍ତାରେ ଟିକେ ସାଇଡ୍ ହେଇଗଲେ ବଳେ ଏତେ ଛତୁ, ହଳଦିଆ ଛତୁ ବି ଦେଖତେ ପାଇଲି। ତ ସାଙ୍ଗମାନେ, ଆପଣମାନେ ଜଙ୍ଗଲରେ କେବେ ଅଣ୍ଡା ଦେଖିଛନ୍ତି? ତ ଆସ, ମୁଁ ଆଜି ଆପଣମାନଙ୍କୁ ଅଣ୍ଡା ଦେଖେଇବି।
ଦେଖିପାରୁଥିବେ ଇଏ ହେଲା ଜଙ୍ଗଲ ଅଣ୍ଡା। ମୁଁ ଆସ୍ତେ ଆସ୍ତେ ଖୋଳୁଛି ଅଣ୍ଡାକୁ ପୁରା ଧୀରେ ଧୀରେ, ନହେଲେ ଫାଟିଯିବ ବା ଅଣ୍ଡାଟା। ଏ ଏ ଇଏ ହେଲା ଜଙ୍ଗଲ ଅଣ୍ଡା। ଇଏ ଗୋଟେ ଅଣ୍ଡା, ଆଉ ଗୋଟେ ଅଣ୍ଡା ଏଠି ଛୋଟିଆ ହେଇଛି। ଇଏ ଦେଖନ୍ତୁ ହ୍ୟାଲୋ, ଇଏ ହେଲା ଦୁଇଟା, ହେଲା ଡବଲ ଅଣ୍ଡା। ଆଉ ଗୋଟେ ଅଣ୍ଡା ଏଇଠି ଦେଖିପାରୁଥିବେ, ଇଏ ହେଲା ଏଇଟା। ଏ ଅଣ୍ଡାରୁ ଫୁଟିକି ବର୍ତ୍ତମାନ ଇଏ ହେଲା ଅଣ୍ଡାରୁ ବାହାରିକି ଏତିକି ବଟେ ହେଇଛି। ଆଉ ବର୍ତ୍ତମାନ ଇଏ ଦେଖିପାରୁଥିବେ, ଇଏ ହେଲା ଅଣ୍ଡାରୁ ବାହାରୁଛି। ବର୍ତ୍ତମାନ ଇଏ ହେଲା ଅଣ୍ଡାରୁ ଟିକେ ଟିକେ ବାହାରୁଛି, ପୁରା ପିଚକା ଅଣ୍ଡା ଏତିକି। ତ ସେମାନେ ଦେଖିପାରୁଥିବେ ଆହୁରି ଏଇଠି ଗୋଟେ ଅଣ୍ଡା ଅଛି। ଇଏ ହେଲା ଛୋଟିଆ ଅଣ୍ଡା। ଆଉ ଗୋଟେ ଏଇ ସାଇଡ଼ରେ ଅଛି କୋଉଠି, ଇଏ ହେଲା ଜଙ୍ଗଲି ଅଣ୍ଡା। ତ ବହୁତ ଖୋଜାଖୋଜି କଲା ପରେ ଗୋଟେ ବଡ଼ ଛତାଟେ ପାଇଛି। ଦେଖିପାରୁଥିବେ ଇଏ ହେଲା, ଦେଖାଉଛି ତ ଆପଣମାନଙ୍କୁ, ଇଏ ହେଲା ଜଙ୍ଗଲି ଛତା। ହେ ମୋ ଛତା ଭାଙ୍ଗିଗଲା, ବହୁତ ଦୁଃଖ ଲାଗୁଛି। ମୋ ଛତା ହେଲା ବହୁତ ବଡ଼ ଛତୁଟା, କିନ୍ତୁ ଭାଙ୍ଗିଗଲା। ଭାଙ୍ଗି ତଳି ଗୁଡ଼ା ଚୁନଚୁନା ହେଇଯାଇଛି। ଦେଖିପାରୁଥିବେ ଏ ସାଇଡ଼ରେ ଦେଖୁଛି, ଏଗୁଡ଼ା ସବୁ ଚୁନଚୁନା ହେଇଗଲା ଛତୁ। ଭାରି ଦୁଃଖ ଲାଗୁଛି। ତ ଏଇଠି ଛତୁ ଏତିକି ପାଇଛୁ, ଏଇଠି ଛତୁ ଏତିକି। ଆଉ ଗୋଟେ ଏଇଟା, ଏଇ ଛତୁଟା ଏତିକି ଟିକେ ଛତୁ। ହଁ ଇଏ ଛତୁଆ ମୁଇଁ ନ ଯାଇ ଏଇଠି କେତେଟା 7ଟା ନା 8ଟା ଉଠିଛି। ମୋ ବାପା ଡାକିଲେନି, ମୁଁ ଯାଉଛି। ରାସ୍ତାରେ ଅଛନ୍ତି ନା ବାପା, ତ ଯାଇସାରେ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଜଙ୍ଗଲ ଭିତରେ କହିଥିଲି କି ଡବଲ ଅଣ୍ଡା, ଗୋଟେ ଅଣ୍ଡା ନୁହେଁ, ଗୋଟେ ମଣ୍ଡା। କାହିଁକିନା ମଣ୍ଡା ପରି ପ୍ରଥମେ ଅଙ୍ଗ ରୁହେ, ତାପରେ ଛତୁ ହେଇକି ଫୁଟିଯାଏ। ସେଥିପାଇଁ ୟାକୁ ମଣ୍ଡା ଛତୁରୁ ଅଣ୍ଡା କହିଦେଲି ଆଉ।